ମ୍ୟାଡ଼ାମ ନମସ୍କାର। ଆଜି ଆମର ସାହିତ୍ୟ ଏକାଡ଼େମୀ ତରଫରୁ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଆପଣଙ୍କୁ କହି ଆମେ ଗର୍ବିତ ଅନୁଭବ କରୁଛୁ। ମ୍ୟାଡ଼ାମ ଗୋଟେ ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ, ଆପଣଙ୍କ ପରିଚୟ ମ୍ୟାଡ଼ାମ ଟିକେ କହିବାକୁ ପ୍ରଥମେ। ହଁ, ମୁଁ ହେଲି ମିନତୀ ମିଶ୍ର। ପ୍ରଥମେ କହିବି, ମୁଁ ସାହିତ୍ୟକୁ ଭଲ ପାଉଥିବା ଜଣେ ମଣିଷଟିଏ, ଆଉ ମୁଁ ପ୍ରାଧ୍ୟାପିକା ଓଡ଼ିଆ ବିଭାଗ ବିଶ୍ୱାସ ପଟେଲ ମହାବିଦ୍ୟାଳୟ ଡୁଡ଼ୁକା ସୁନ୍ଦରଗଡ଼। ଆଉ ମୁଁ କବିଟିଏ ମଧ୍ୟ, କବିତା କେତେବେଳେ କେତେବେଳେ ଲେଖାଲେଖି କରିଦିଏ। ଧନ୍ୟବାଦ ମ୍ୟାଡ଼ମ। ମ୍ୟାଡ଼ମ ଗୋଟେ ପ୍ରଶ୍ନ ପଚାରିବି। ହଁ ନିଶ୍ଚୟ। ଗ୍ରାମାଞ୍ଚଳରେ ମ୍ୟାଡ଼ମ ଯେଉଁ ସାହିତ୍ୟିକମାନେ ଅଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଆମର ସାହିତ୍ୟ ଏକାଡ଼େମୀ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଆମ ଗାଁ ଆମ ସାହିତ୍ୟ କେତେ ଦୂର ସନ୍ତୋଷଦାୟକ ମ୍ୟାଡ଼ମ? ହଁ, ମୁଁ କହିବି ତ ଭଲ କାର୍ଯ୍ୟକ୍ରମଟିଏ, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡ଼େମୀ ଦ୍ୱାରା ଏଇଠି ଆୟୋଜିତ ହୋଇଛି ଗ୍ରାମାଞ୍ଚଳ ସାହିତ୍ୟ ସଭା। ଏଇଟା ଗ୍ରାମାଞ୍ଚଳ କବିମାନଙ୍କ ପାଇଁ, ସାହିତ୍ୟିକମାନଙ୍କ ପାଇଁ ଅତି ଉତ୍ସାହ ପ୍ରଦାନ କରିବ, ଆଉ ଏଇଭଳି କାର୍ଯ୍ୟକ୍ରମ ବାରବାର ହେଲେ ଆହୁରି ସେମାନେ ଉତ୍ସାହିତ ହେବେ, ବା ଗ୍ରାମାଞ୍ଚଳର କବିମାନେ ଆଉ ଟିକେ ବାହାରକୁ ଆସିପାରିବେ, ବା ଆମେ ସମସ୍ତଙ୍କୁ ଜାଣିପାରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ସନ୍ତୋଷଦାୟକ କାର୍ଯ୍ୟକ୍ରମଟିଏ। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।